କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଓ ଗୌରବ ଅନନ୍ୟ ଶିଳ୍ପୀ ଶ୍ରୀକାନ୍ତ ଦାସ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମୁଦ୍ରଣ ଚିତ୍ର ଆଙ୍କି ଜଣେ ନିଖୁଣ ଚିତ୍ରଶିଳ୍ପୀ ଭାବେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଶ୍ରୀକାନ୍ତ ଦାସ ରଙ୍ଗତୋଳି କାନଭାସରେ ଆଙ୍କନ୍ତି ପ୍ରକୃତିର ଚିତ୍ର, ଚିତ୍ର ଭିତରେ ସେ ଫୁଟାନ୍ତି ଜୀବନ୍ତ ପ୍ରତିଛବି। ବିଶ୍ୱପ୍ରସିଦ୍ଧ ଭିତରକନିକାରେ ହେନ୍ତାରବଣ, ବଉଳା କୁମ୍ଭୀର, ଅଲିଭ୍ ରିଡ୍ଲେ କଇଁଚ ସମେତ ଅଜସ୍ର ପ୍ରକୃତିର ବିଭବକୁ ନେଇ ସେ ଆଙ୍କିଥିବା ଚିତ୍ର ଆଞ୍ଚଳିକ ସ୍ତରଠାରୁ ଆରମ୍ଭ କରି ଜାତୀୟ ସ୍ତର ପର୍ଯ୍ୟନ୍ତ ପ୍ରଶଂସା ସାଉଣ୍ଟୁଛି। ଜଣେ ଭିନ୍ନକ୍ଷମ ହେଲେ ବି ଚିତ୍ର ଚରିତ୍ରକୁ ଜୀବନର ପେଶା ଆଉ ନିଶା ଭାବେ ଗ୍ରହଣ କରନ୍ତି ସେ। ପିଲାଟି ବେଳୁ କଳା ପ୍ରତି ଅନୁରାଗ ଥିଲା। ଯେଉଁଠି ବିଲବାଡ଼ିରେ ଯେଉଁ ଗାଈ ଚରନ୍ତି, ଗଛ, ପାହାଡ଼, ଏଗୁଡ଼ା ସବୁ ଦେଖିକିରି ମୁଁ ଚିତ୍ର ଆଙ୍କେ। ପାଠ ପଢ଼ିବା ମାଟ୍ରିକ ପରେ ମୁଁ 2002 ବିକେ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ନାମ ଲେଖାଇଲି। ସେଠି ଗ୍ରାଫିକ୍ସ ବିଭାଗରେ ମୁଁ ସ୍ନାତକ ପାସ୍ କଲି। ସମସାମୟିକ ଚିତ୍ରକଳା ଉପରେ ମୁଁ ବେଶୀ ଗୁରୁତ୍ୱ ଦେଲି, କାରଣ ପରିବେଶ ମାନେ ବଞ୍ଚିଲେ ଆମେ ବଞ୍ଚିବା, ସେଥିପାଇଁ ଏଇଟା ପରିବେଶର ବାର୍ତ୍ତା ନେଇ ଏଇଟା ସମସାମୟିକ ଚିତ୍ରକଳା ଉପରେ ବେଶୀ ଗୁରୁତ୍ୱ ଦେଲି। ବିଶ୍ୱ ପରିବେଶ ଦିବସ ଅବସରରେ ମୋର ପ୍ରକୃତି ଉପରେ ଚିତ୍ର, ତାକୁ ସୁରକ୍ଷା କରିବା, ଲୋକମାନଙ୍କ ମନ ଭିତରେ ପ୍ରକୃତିର ସୁରକ୍ଷା ଭାବନାଟା ଜାଗ୍ରତ କରିବା, ଏଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ। ଶ୍ରୀକାନ୍ତଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗ୍ରାମରେ। ଭୁବନେଶ୍ୱରସ୍ଥିତ ବିଭୂତି କାନୁନଙ୍କ ଚାରୁ କଳା ମହାବିଦ୍ୟାଳୟରେ ଚିତ୍ରକଳା ଶିକ୍ଷାଲାଭ କରିବା ପରେ ସେ ଗାଁକୁ ଫେରିଆସିଥିଲେ। ଗାଁରେ ତେଲ ଲୁଣ ସଂସାର ମଧ୍ୟରେ ପ୍ରକୃତି ସମ୍ବନ୍ଧୀୟ ଚିତ୍ର, ବିଶେଷ କରି ମୁଦ୍ରଣ ଚିତ୍ର ଆଙ୍କି ବହୁବାର ଜାତୀୟ ସ୍ତରରେ ସମ୍ମାନିତ ହୋଇସାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡି ବ୍ଲକ ଗୋଟିଏ ପଲ୍ଲୀ ଅଞ୍ଚଳରେ ଜନ୍ମ ହୋଇଥିବା ପ୍ରତିଭାବାନ ଚିତ୍ରଶିଳ୍ପୀ ହେଉଛନ୍ତି ଶ୍ରୀକାନ୍ତ ଦାସ। ସେ ଭିନ୍ନକ୍ଷମ ହେଲେ ମଧ୍ୟ ନିଜର ପ୍ରତିଭା ଦ୍ୱାରା ସେ କେବଳ ଗାଁଠୁ ନୁହେଁ, ଦିଲ୍ଲୀ ପର୍ଯ୍ୟନ୍ତ ନୁହେଁ, ପୁରା ସମଗ୍ର ଭାରତ ବିଶ୍ୱରେ ତା'ର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ସେ ଯେତେବେଳେ ପ୍ରଥମେ ତାର କାନଭାସ ଭିତରେ ସେ ମୋ ଛବି ବହିରେ ଥିବା ବିଭିନ୍ନ ହାତୀ ହେଉ, ଘୋଡ଼ା ହେଉ ବା ପ୍ରଜାପତି ହେଉ, ବିଭିନ୍ନ ଚିତ୍ର ସେ ଆଙ୍କିବା ପରେ ନିଜକୁ ଗୋଟିଏ ପରବର୍ତ୍ତୀ ସମୟରେ ଗୋଟେ ଶିଳ୍ପୀ ଭାବରେ ନିଜକୁ ଗଢ଼ିଥିବା ପାଇଁ ସଂକଳ୍ପ ନେଇଥିଲା। ଏବଂ ତାର ଚିତ୍ର ଏଭଳି ଭାବରେ କେବଳ ଖାଲି ଗାଁରେ ନୁହେଁ, ସବୁଠି ତାର ପୁରସ୍କୃତ ହୋଇଛି ଏବଂ ସେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ପୁରସ୍କାର ପାଇଛନ୍ତି। ଆପଣମାନେ ଜାଣିଛନ୍ତି ଯେତେବେଳେ ଥିଲେ ଆସାମର ରାଜ୍ୟପାଳ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀଭୂଲ ପଟ୍ଟନାୟକ, ସେ ଯାଇଥିଲେ ଶିଲଂରେ, ଗୋଟିଏ ହେଉଥିଲା ଜାତୀୟ ସ୍ତରୀୟ କଳା ପ୍ରତିଯୋଗିତା, ଯେଉଁଠି ସେ ନିଜେ ତାର ମୁଦ୍ରଣ ଚିତ୍ର ଭାବରେ ସେ ଏଭଳି ଭାବରେ ପ୍ରକୃତିକୁ ସେ ଆଙ୍କିଦେଲା। ସେଇଠି ସେ ଫାଷ୍ଟ ହୋଇଥିଲା, 10 ଯେଉଁ ଜାତୀୟ ସ୍ତରରେ ପାଇଥିଲେ ସେ ତା ପ୍ରଥମ ସ୍ଥାନ ଅଧିକାର କରିଥିଲା, ଯେଉଁଟା କେବଳ ଆମ ପଟ୍ଟାମୁଣ୍ଡି ଅଞ୍ଚଳ ପାଇଁ ନୁହେଁ, ଆମ ଗାଁ ପାଇଁ ମଧ୍ୟ ଗୌରବର ଗାଥା। ତାଙ୍କର ପ୍ରେରଣା ହେଉଛନ୍ତି ତାଙ୍କ ବାପା ଓ ପୁଅ। ଏଭଳି ଜଣେ ପ୍ରତିଭାବାନ ଶିଳ୍ପୀ ସାରା ବିଶ୍ୱରେ ନିଜର କଳା ପ୍ରଦର୍ଶନ କରି ଗାଁ ମାଟିର ବାସ୍ନାକୁ ବାଣ୍ଟୁଛନ୍ତି। ଭିତରକନିକା, ଜୈବ ବିବିଧତା, ବନ୍ୟପ୍ରାଣୀ, ପରିବେଶ, ପ୍ରକୃତିର ଚିତ୍ର ଆଙ୍କି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଶ୍ରୀକାନ୍ତଙ୍କର କିନ୍ତୁ ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ। ଭବିଷ୍ୟତରେ କିଛି ଆର୍ଥିକ ସହଯୋଗ ମିଳିଲେ ସେ ତାଙ୍କ ପରି ଅନେକ ଶିଳ୍ପୀ ତିଆରି କରିପାରନ୍ତେ ବୋଲି କହିଛନ୍ତି ଶ୍ରୀକାନ୍ତ। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।